ବିଜେଡି ଦଳରେ କୌଣସି ନୀତି ନିୟମ ନାହିଁ। ସମସ୍ତ ସାମ୍ବିଧାନିକ ମର୍ଯ୍ୟାଦାକୁ ଭୁଲିକରି ସେମାନେ ତାଙ୍କର ଜଣେ ସଚିବଙ୍କୁ ଏପରି ଅଧିକାର ଦେଲେ ଯେ ବିନା ବଜେଟରୀ ପ୍ରୋଭିଜନରେ ହଜାର ହଜାର କୋଟି ଟଙ୍କାର ରାଜକୋଷକୁ ବିତରଣ କରିକି ଫାଙ୍କା କରିଦେଲେ। ଏଥିରେ ଗ୍ରାମସଭା ନାହିଁ, ପଲ୍ଲୀସଭା ନାହିଁ, ଟେଣ୍ଡର ନାହିଁ। ବିଜେଡି କଣ୍ଟ୍ରାକ୍ଟରମାନଙ୍କୁ କାମ ଡିପାର୍ଟମେଣ୍ଟାଲ ନାଁରେ ଦେଇକି ଦେଶର ରାଜକୋଷକୁ ଲୁଟିଲେ ଯେମିତି ତାଙ୍କର ଇଲେକ୍ସନ ପାଣ୍ଠି ସଂଗ୍ରହ ହେବ। ଏହି କୌଶଳରେ ଦେଶରେ ସରକାର ଚାଲିଛି 25 ବର୍ଷ ଧରିକି। ସୁତରାଂ ଏ ରାଜକୋଷକୁ ଲୁଟିବା ଆଉ ଲୋକଙ୍କୁ ଭିକାରୀ ମନେ କରିକି କିଛି କିଛି ଖାଦ୍ୟ ଦେବା, ଇଏ ଗୋଟେ ସରକାରର ବିଚାରଧାରା। ତାକୁ ଯଦି ରାଜ୍ୟବାସୀ ସମ୍ମାନ କରିବେ ତାହେଲେ ରାଜ୍ୟର ସର୍ବନାଶ ଦିଗରେ ଯେମିତି ଚାଲିଛି ସେମିତି ଚାଲି। ତେଣୁ ଆଜି ଓଡ଼ିଶାବାସୀଙ୍କ ଭିତରେ ସମ୍ଭବତଃ କିଛି ଚେତନା ଆସିଲାଣି, କିନ୍ତୁ ବିଜେଡି ଦଳର ନେତାମାନେ ଯେହେତୁ ତାଙ୍କର ନିଜର ସେପରି ଶକ୍ତି ନାହିଁ, ସେମାନେ ନବୀନ ବାବୁଙ୍କୁ ଶକ୍ତିରେ ଶକ୍ତି ମାନିଥିଲେ, ଏବେ ନବୀନ ବାବୁଙ୍କୁ ସେମାନେ ଶକ୍ତିହୀନ ମନେ କରୁଛନ୍ତି। ତେଣୁ ସେମାନେ ପାଣ୍ଡିଆନ ଠାରୁ ପୁଣି ଶକ୍ତି ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି। ଯାହାର ନିଜର କିରଣ ନାହିଁ ସୂର୍ଯ୍ୟଙ୍କ କିରଣ ନେଇକି ଚଳିବ, ତାଙ୍କର ଯେହେତୁ ନିଜର କିରଣ ନାହିଁ ସେମାନେ ଅନ୍ୟଠାରୁ ଧାର କରୁଛନ୍ତି, ସେଥିପାଇଁ ସେମାନେ ପାଣ୍ଡିଆନଙ୍କ ପାଖରେ ନତମସ୍ତକ ହେବାକୁ ବାଧ୍ୟ। ଦେଖନ୍ତୁ ସେମାନେ ତାଙ୍କ କଥାରୁ ଆପଣ ଯାହା ଅନୁମାନ ଲଗେଇବେ, ରାଜ୍ୟବାସୀ ତ ଏହିପରି ଅନୁମାନ କରିସାରିଲେଣି। ମୁଁ କଣ ଦେଖି ଆଜ୍ଞା, ବ୍ୟୁରୋକ୍ରାଟ ଗଲେ ତ ଅଲଗା କଥା, ତାଙ୍କର ତ ମନ୍ତ୍ରୀମାନେ, ତାଙ୍କ ମନ୍ତ୍ରୀମାନେ ତ ଛିଡ଼ା ହେଉଛନ୍ତି ଯେତେବେଳେ ସେ ସଚିବ ବି ଥିଲେ, ସାଧାରଣ ସଚିବ, କୌଣସି ମୁଖ୍ୟ ଶାସନ ସଚିବ ନଥିଲେ, ସେତେବେଳେ ବି ଛିଡ଼ା ହେଇକି ତାଙ୍କୁ ଆସନରେ ବସିକି ଚାରିପଟେ କାକୁତି ମିନତି କରୁଥିଲେ। ସୁତରାଂ ଏପରି ବ୍ୟତିକ୍ରମ କେବଳ ଓଡ଼ିଶାରେ ଦେଖାଯାଇଛି ବିଜେଡି ଶାସନରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।